ସାଙ୍ଗମାନେ ଆଜି ଆମେ ଗୋଟେ ନୂଆ ଟପିକକୁ ଇଣ୍ଟ୍ରୋଡ୍ୟୁସ୍ କରିବା। ଆଉ କ'ଣ ସେଇଟା? ଏଇଟା ହେଉଛି ଦୁନିଆର ସବୁଠୁ ଗୋଟେ ବଡ଼ ୟୁନିଭର୍ସିଟି। ନା ଅକ୍ସଫୋର୍ଡ କି ହାର୍ଭାର୍ଡ ନୁହେଁ, ଏଇଟା ହେଉଛି ହ୍ୱାଟ୍ସଆପ୍ ୟୁନିଭର୍ସିଟି। ଏଠି ଆଡ଼ମିସନ୍ ପାଇଁ ଏଜ୍ ଲିମିଟ୍ ଦରକାର ନାହିଁ, କି କ୍ୱାଲିଫିକେସନ୍ ଦରକାର ନାହିଁ, କି ବ୍ରେନ୍ ଥିବା ବି ମ୍ୟାଣ୍ଡେଟୋରି ନୁହେଁ, କିଛି ସ୍କିଲ୍ ବି ଦରକାର ନାହିଁ। ବାସ୍ ମୋବାଇଲଟେ ଦରକାର ଆଉ ଫରୱାର୍ଡ଼ ଆଜ୍ ରିସିପ୍ଟ ଲେଖିଥିବା କିଛି କରେଜ୍ ଦରକାର। ଏଇ ଯେଉଁ ଲେଖିବାକୁ ଆସେନି ଠାକୁରଙ୍କ ଫଟୋ ଲଗେଇକି ଲେଖିବେ 10 ଜଣଙ୍କୁ ସେୟାର କରନ୍ତୁ ନହେଲେ ଆପଣଙ୍କ କିଛି ଅଘଟଣ ଘଟିଯିବ ଏମିତିଆ ବାଲା। ହ୍ୱାଟ୍ସଆପ୍ ୟୁନିଭର୍ସିଟିର ପ୍ରଫେସର ସବୁ ହେଉଛନ୍ତି ମାମା, କାକା, ପିଇସି, ବାପାଙ୍କର ସାଙ୍ଗ, କଲୋନୀର ଅଙ୍କଲ, ଯେଉଁମାନଙ୍କ କ୍ୱାଲିଫିକେସନ୍ ହେଉଛି ମୁଁ ଫେସବୁକ୍ରେ ପଢ଼ିଥିଲି, ମୁଁ ହ୍ୱାଟ୍ସଆପ୍ରେ ଦେଖିଥିଲି, ଆଉ ଏଭିଡେନ୍ସ ନାଁରେ କ'ଣ ଫରୱାର୍ଡ଼ରେ ଅଛି। ଏଇଟା ହେଉଛି ଗୋଟେ ଫେକ୍ ନଲେଜ୍ର ଫ୍ୟାକ୍ଟ୍ରି। ହ୍ୱାଟ୍ସଆପ୍ର ୟୁନିଭର୍ସିଟିର ଡେଲି ସିଲାବସ୍ ହେଉଛି ହଳଦୀ ଗରମ ପାଣି ପିଇଲେ କ୍ୟାନ୍ସର ପଳେଇବ, କରୋନାର ରାତିରେ ଆସୁଥିଲା ଦିନରେ ଆସୁନି, 1947ରେ ଇଣ୍ଡିପେଣ୍ଡେନ୍ସ ପାଇଥିଲା ବଟ୍ ରିଏଲ୍ ଫ୍ରିଡ଼ମ୍ ହ୍ୱାଟ୍ସଆପ୍ରେ ଅଛି, ଆଉ ସବୁଠୁ ଡେଞ୍ଜରସ୍ ସବଜେକ୍ଟ ହେଉଛି ମେଡ଼ିକାଲ ସାଇନ୍ସ ବାଇ ନେବର ଅଙ୍କଲ। ଡକ୍ଟର କହିବେ ଟେଷ୍ଟ କର ରିପୋର୍ଟ ଆଣ, ଅଙ୍କଲ ସେଠୁ ଆସିକି କହିବେ ଆରେ ଚିନ୍ତା କରନି ମୁଁ ଏଇ ଫରୱାର୍ଡ଼ ପାଇଛି ପଢ଼ି ଦେଇଛି, ତୋର କିଛି ହେବନି। ଆମର ହ୍ୱାଟ୍ସଆପ୍ ୟୁନିଭର୍ସିଟିଟା ହେଉଛି ଗୋଟେ ବ୍ରେକିଂ ନ୍ୟୁଜ୍ ଡିପାର୍ଟମେଣ୍ଟ। ଟିଭି ଚ୍ୟାନେଲରେ ନ୍ୟୁଜ୍ ପଛେ ସ୍ଲୋ ହେଇଯିବ, କିନ୍ତୁ ହ୍ୱାଟ୍ସଆପ୍ ୟୁନିଭର୍ସିଟିରେ ଆଗ ବ୍ରେକିଂ ନ୍ୟୁଜ୍ ଫାଷ୍ଟ ଆସିଯିବ। କେଉଁଠି କେତେବେଳେ ପେଟ୍ରୋଲ ଫ୍ରି ହେଲା, କେଉଁଠି 500 ଟଙ୍କା ନୋଟ୍ ବନ୍ଦ ହେଲା, କେଉଁଠି ରିଚାର୍ଜ କେବେ ଫ୍ରି ହେଲା, ସବୁ ଆସିଯିବ। ଲାଷ୍ଟକୁ ଲେଖିଥିବେ ସେୟାର ୱିଥ୍ 10 ପିପୁଲ୍ ନହେଲେ ତମ ବ୍ୟାଡ୍ ଲକ୍। ଆଉ ଏଠି ହଁ ଏଇଟା ବି ଦେଖିଥିବ ସବୁ ଇମୋସନାଲ୍ ବ୍ଲାକମେଲ୍ ଫ୍ୟାକ୍ଟ୍ରି ଏଗୁଡ଼ା ସବୁ। କେମିତି? ସବୁ ଇମୋସନାଲ୍ ଫରୱାର୍ଡ଼ରେ ଆସିଥିବ, ଯଦି ତୁମେ ଦେଶଭକ୍ତ ତାହେଲେ ସେୟାର କର, ଯଦି ତୁମ ମାଆକୁ ଭଲ ପାଉଛ ତାହେଲେ ସେୟାର କର, ଯଦି ସେୟାର କରିବନି ତାହେଲେ ତୁମେ ହାର୍ଟଲେସ୍। ଏମିତି ସବୁ ଲାଗେ ଯେମିତି ଆରେ ଭାଇ କ'ଣ ମାନେ ପାଟ୍ରିଅଟିଜିମ୍ ମାନେ ଦେଶଭକ୍ତ କ'ଣ ଏଠି କ'ଣ ମପା ଚାଲିଛି, ନା ସେ ସେୟାର ବଟନରେ କ'ଣ ସଂସ୍କାର ଟେଷ୍ଟ ହେଉଛି। ତ ଗାଇଡ଼ାନ୍ସ କେମିତି ମିଳିବ? ଲଭ୍ ମ୍ୟାରେଜ୍ ହେଉଛି ଏଠି ଫେଲ୍ୟୁଅର୍, ଗଭର୍ଣ୍ଣମେଣ୍ଟ ଜବ୍ ସ୍ୱର୍ଗ, ଫଲୋ ୟୋର୍ ପ୍ୟାସନ୍, ଯିଏ ପ୍ୟାସନ୍ ଫଲୋ କଲା ସେ ପାଗଳ। ନା ଆଜିକାଲିକା ଦୁନିଆରେ ଡିଗ୍ରୀର କିଛି ମୂଲ୍ୟ ନାହିଁ। ଯଦି ତୁମେ ଆଇଆଇଟିରୁ ପଢ଼ କି ଏମ୍ଆଇଟିରୁ ପଢ଼ କି ଯେଉଁଠୁ ପଢ଼ ସବୁ ବେକାର। ଅସଲ ଜ୍ଞାନ ତ ସେଇ ଆମକୁ ହ୍ୱାଟ୍ସଆପ୍ ୟୁନିଭର୍ସିଟିରୁ ମିଳିବ। ଆମ ଘରର ବଡ଼ ବଡ଼ ଲୋକମାନେ ଯେଉଁମାନେ ଦିନେ ଆମକୁ କହୁଥିଲେ ତୁ ଫୋନ୍ ଅଧିକ ଦେଖେନି ଆଖି ଖରାପ ହେଇଯିବ, ଆଜି ସେମାନେ ନିଜେ ସକାଳ 5ଟାରୁ ରାତି 12ଟା ଯାଏଁ ଫୋନ୍ ଲାଗିକି ରହୁଛନ୍ତି। ସେଟା ଗୋଟେ ନୂଆ ଆସିଛି ଗୁଡ଼୍ ମର୍ଣ୍ଣିଂ ଭାଇରସ୍। ସକାଳ ହବ ପ୍ରଥମେ ଆସିବ ସେଇ ଚିରାଚରିତ ଗୁଡ଼୍ ମର୍ଣ୍ଣିଂ ମେସେଜ୍। ଗୋଟେ ଗୋଲାପ ଫୁଲ ଥିବ, ତାପରେ କାକର ଡବା ପଡ଼ିଥିବ, ଆଉ ତଳେ ଲେଖା ହେଇଥିବ ସୁପ୍ରଭାତ, ସକାଳ ସୂର୍ଯ୍ୟକିରଣ ତମ ଜୀବନରେ ଖୁସି ଭରିଦେଉ, ଏମିତି ଲେଖା ହେଇଥିବ। ଆରେ ଭାଇ ସକାଳୁ ସକାଳୁ ମେସେଜ୍ ଦେଖି ମୋ ଜୀବନରେ ଖୁସି ଆସୁ କି ନ ଆସୁ, ଫୋନ୍ର ଗ୍ୟାଲେରୀଟା ପୁରା ଫୁଲ୍ ହେଇଯାଉଛି। ଆଉ କାଲି ମୋ ମାମୁଁ ଗୋଟେ ମେସେଜ୍ ପଠାଇଛନ୍ତି, ଯଦି କରୋନାଠୁ ବଞ୍ଚିବାକୁ ଚାହୁଁଛ ତାହେଲେ ଗରମ ପାଣିରେ ହଳଦୀ, ଗୋଲମରିଚ, ଅଦା, ରସୁଣ ଆଉ ଦି ଚିମୁଟା ଗୋବର ମିଶାଇ ପିଇଦିଅ। ମୁଁ କହିଲି ମାମୁଁ ଏଇଟା ପିଇଲେ କରୋନା ମରିବ କି ନାହିଁ ମୁଁ ଜାଣିନି, କିନ୍ତୁ ମୁଁ ନିଶ୍ଚୟ ମରିଯିବି। ଆଉ ଏ ଯେଉଁ ଫରୱାର୍ଡେଡ଼ ଆଜ୍ ରିସିପ୍ଟ ଗ୍ୟାଙ୍ଗ, ସେମାନେ ମେସେଜ୍ ପଢ଼ନ୍ତିନି, ବାସ୍ ପଠେଇ ଦିଅନ୍ତି। ମେସେଜ୍ ଆସିବ ୟୁନେସ୍କୋ ମାନେ ଯେଉଁ ୟୁନାଇଟେଡ଼ ନେସନ୍ ଘୋଷଣା କରିଛି କି ଭାରତର ଜାତୀୟ ସଙ୍ଗୀତ ହେଉଛି ବିଶ୍ୱର ସର୍ବଶ୍ରେଷ୍ଠ ସଙ୍ଗୀତ। ସେଟା ମୁଁ ଭାବୁଛି ୟୁନେସ୍କୋର ଲୋକମାନଙ୍କର ହେଉଛି କାମ ନାହିଁ କି, ସେମାନେ କ'ଣ ଖାଲି ବସି ୟୁଟ୍ୟୁବରେ ରିଆକ୍ସନ୍ ଭିଡ଼ିଓ ଦେଖୁଛନ୍ତି। ଆଉ ଗୋଟେ ଜିନିଷ ମାର୍କ କରିବ, ଆମ ହ୍ୱାଟ୍ସଆପ୍ ୟୁନିଭର୍ସିଟିର ଲୋକଙ୍କର ନାସା ସହିତ ଭାରି ସମ୍ପର୍କ। ହଁ, ଦୀପାବଳି ଦିନ ଗୋଟେ ଫଟୋ ଆସିବ ନାସା ପଠାଇଥିବା ମହାକାଶରୁ ଭାରତର ଦୃଶ୍ୟ। ଆରେ ଭାଇ ସେଟା ଭାରତର ଫଟୋ ନୁହେଁ, ସେଟା ଗୋଟେ ଲଙ୍କା ମରିଚ ଗଛରେ କିଏ ଜଣେ ଲାଇଟ୍ ଲଗେଇ ଦେଇଛି। କିନ୍ତୁ ନା, ଆମ ମଉସା ତାକୁ ଷ୍ଟାଟସ୍ରେ ଦେବେ, ଲେଖିବେ ପ୍ରାଉଡ୍ ଟୁ ବି ଆନ୍ ଇଣ୍ଡିଆନ୍। ଏମିତି ବୁଝେଇବେ କୁହ। ଆଉ ସବୁଠୁ ଡେଞ୍ଜରିୟସ୍ ହେଉଛି ସେ ଯେଉଁ ୱାର୍ଣ୍ଣିଂ ମାନେ ଧମକପୂର୍ଣ୍ଣ ମେସେଜ୍ ଗୁଡ଼ା। ଏଇ ମେସେଜ୍ ଯେଉଁ 11 ଜଣଙ୍କୁ ପଠାନ୍ତୁ ସନ୍ଧ୍ୟା ସୁଦ୍ଧା ଶୁଭ ଖବର ମିଳିବ, ଯଦି ନ ପଠାଇବେ ତେବେ ଆସନ୍ତା 5 ବର୍ଷ ଯାଏଁ ଦୁଃଖ ଭୋଗିବେ। ମୁଁ ଭାବୁଛି ଭଗବାନଙ୍କର କ'ଣ ଏବେ ଆଉ କିଛି କାମ ନାହିଁ କି? ସେ ଏବେ ହ୍ୱାଟ୍ସଆପ୍ରେ ରେଫରାଲ୍ ସ୍କିମ୍ ଚଲାଉଛନ୍ତି। ଜିଓ ଡାଟା ପ୍ୟାକ୍ ସରିଗଲେ କ'ଣ ଆମ ଭାଗ୍ୟ ବି ସରିଯିବ? ସତ କଥା ହେଉଛି ଆମ ବାପା ମାଆଙ୍କ ପାଇଁ ହ୍ୱାଟ୍ସଆପ୍ ହେଉଛି ଗୋଟେ ମାୟାନଗରୀ। ଖାଲି ବାପା ମାଆ ନୁହେଁ, ସବୁ ରିଲେଟିଭ୍ସ, ସେମାନେ ବିଚରା ବହୁତ ସରଳ,
ସେ ରିଲେଟିଭ୍ସ ନୁହେଁ, ବାପା ମା। ସେମାନେ ଭାବନ୍ତି ଲେଖା ହେଇଛି ମାନେ ସତ ହେଇଥିବ ଆଉ। ସେଥିପାଇଁ ମୁଁ ଫ୍ୟାମିଲି ଗ୍ରୁପରେ ଗୋଟେ ମେସେଜ ଛାଡ଼ିଲି, ଆଜି ରାତି 12ଟା ପରଠୁ ସବୁ ହ୍ୱାଟ୍ସଆପ୍ ୟୁନିଭର୍ସିଟିର ପ୍ରଫେସରମାନଙ୍କ ଫୋନ୍ ବ୍ଲାଷ୍ଟ ହେବ। ଏଟା 20 ଜଣଙ୍କୁ ପଠାନ୍ତୁ। ତା ପରଠୁ ପୁରା ଗ୍ରୁପ୍ ଶାନ୍ତ। କ'ଣ ପାଇଁ ମୁଁ ଜାଣିପାରୁନି। ମୋର ଗୋଟେ ମାମୁଁ ଥିଲେ, ତାଙ୍କ ନାଁ ହେଉଛି ଜଗା ମାମୁଁ। ତ ହ୍ୱାଟ୍ସଆପ୍ ୟୁନିଭର୍ସିଟିର ସେ ସବୁଠୁ ବଡ଼ ଡନ୍। ମୋ ମାମୁଁଙ୍କ ନିଜର ଚା ଦୋକାନ ଅଛି, କିନ୍ତୁ ସେ ଜ୍ଞାନ ବାଣ୍ଟନ୍ତି ପୁରା ବିଶ୍ୱ ବ୍ରହ୍ମାଣ୍ଡର। ସେ ଦିନେ ମୋତେ ପଚାରିଲେ, କିରେ ବାବୁ ତୁ ଏଇ ଆଇଟିରେ ଚାକିରି କରିଛୁ, ଆମେ ହ୍ୱାଟ୍ସଆପ୍‌ରେ ସବୁ ପଢ଼ୁଛୁ। ତାମାନେ ଖାଲି କ'ଣ କପି ପେଷ୍ଟ କରୁଛୁ? ମୁଁ କହିଲି ହଁ, ଆପଣ ତ ହ୍ୱାଟ୍ସଆପ୍‌ରେ ପାଠ ପଢ଼ି ପୁରା ଅଇଁଠା ଶାଳର ବାଘ ହେଇଗଲେଣି। ତାପରେ ଜଗା ମାମୁଁ ଗ୍ରୁପ୍‌ରେ ସେଠୁ ଗୋଟେ ମେସେଜ ଭଏସ୍ ମେସେଜ ଛାଡ଼ିବେ, ସେଇଟା ହେଉଛି ଶୁଣିଲେ ଲାଗିବ ଯେମିତି ସାକ୍ଷାତ ଧନ୍ୱନ୍ତରୀ ସ୍ୱର୍ଗରୁ ଓହ୍ଲେଇ ଆସିଛନ୍ତି। ମାମୁଁ କହିବେ, ଆରେ ଶୁଣ, ଏଇ ଯେଉଁ ଇଂରାଜୀ ମେଡ଼ିସିନ ଖାଉଛ ସେଇଟା ସବୁ ଫାଲତୁ। କ୍ୟାନ୍ସର ହେଇଛି କିଛି ନାହିଁ। ସକାଳୁ ଉଠି ଖାଲି ଗୋଟେ ଗ୍ଲାସ୍ ଖାଲି ପେଟରେ ଗୋଟେ ଗ୍ଲାସ୍ ଗୋମୂତ୍ରରେ 4ଟା ନିମପତ୍ର ଚୋବେଇ ଦିଅ, ଦେଖିବ କ୍ୟାନ୍ସର କ'ଣ ଯମରାଜ ବି ପାଖ ମାଡ଼ିବେନି। ମାନେ ମେଡ଼ିକାଲ ସାଇନ୍ସ ବି ଆଙ୍କ ପାଖରେ ଫେଲ୍। ମୁଁ ସେଇଠି ମନେ ମନେ ବସି ଭାବୁଛି, ମାମୁଁ ଯମରାଜ କ'ଣ ତମ ପାଖକୁ ଆସିବେ? ଗୋମୂତ୍ର ଗନ୍ଧରେ ତମେ ନିଜେ ଆଗ ଯମପୁରକୁ ଲିଫ୍ଟ ମାଗିକି ପଳେଇବ। ଏଇ ଯେଉଁ ଫରୱାର୍ଡ଼ ମେସେଜ ଗୁଡ଼ା ପଠାନ୍ତି, ତାଙ୍କୁ ମୁଁ ଗୋଟେ କଥା କହିବାକୁ ଚାହେଁ, ବାଳ ଜାଣିନ ଅଣ୍ଡାକୁ ସାକ୍ଷୀ। ମାନେ ନିଜ ମେସେଜର ମୁଣ୍ଡ କୋଡ଼ କିଛି ଜାଣିନଥିବେ, କିନ୍ତୁ ଏମିତି ଫରୱାର୍ଡ଼ କରିବେ ଯେମିତି ନିଜେ ସାକ୍ଷାତ ଗୋଟେ ରିସର୍ଚ୍ଚ କରିକି ବାହାର କରିଛନ୍ତି। ଯେ କାଲି ଗୋଟେ ମେସେଜ ଆଇଲା, ଏଇ ଲିଙ୍କ ଉପରେ କ୍ଲିକ୍ କଲେ ଆପଣଙ୍କୁ 500 ଟଙ୍କାର ରିଚାର୍ଜ ଫ୍ରି ମିଳିବ। ମୋ ସାଙ୍ଗ ଗୋଟେ ଟୋକାଟେ ସେଥିରେ କ୍ଲିକ୍ କରିଦେଲା। ରିଚାର୍ଜ ତ ମିଳିଲାନି, ତା ଫୋନର ସବୁ ଡାଟା ଆଉ ନ୍ୟୁଜ୍ ଫଟୋ ସବୁ ହ୍ୟାକ୍ ହେଇଗଲା। ମୁଁ ତାକୁ କହିଲି, ଆବେ ଗାଣ୍ଡୁ, ତତେ କ'ଣ ଅମ୍ବାନୀ ମାମୁଁ ପୁଅ ତୋର ଲାଗୁଛି? ସେ ଫ୍ରିରେ ଡାଟା ଦେବ ତତେ? ଆଉ ଏତେ ସାହସ ତମର ନାହିଁ, ଯଦି ବାଇଚାନ୍ସ କେବେ ତମେ କହିଦେଲ ଫ୍ୟାମିଲି ଗ୍ରୁପରେ ଯେ ଏଇ ମେସେଜଟା ହେଉଛି ମିଛ, ବାସ୍ ସେଇ ଦିନଠୁ ତମେ ହେଉଛ କୁଳାଙ୍ଗାର। ବଡ଼ ବାପା ମେସେଜ କରିବେ, ଆଜିକାଲିକା ଟୋକାଙ୍କର ଭାରି ଗରମ, ମାନେ ଆରୋଗାଣ୍ଟ। ବଡ଼ମାନଙ୍କୁ ସମ୍ମାନ ଦେବା ଭୁଲିଗଲେଣି। ଆମେ କ'ଣ ଘାସ କାଟିଥିଲୁ? ମୁଁ ମନେ ମନେ ଭାବେ, ଆରେ ବଡ଼ ବାପା ତମେ ସିନା ଘାସ କାଟୁନଥିଲ, କିନ୍ତୁ ଏବେ ଯେଉଁ ଗୁଜ ବୁଡ଼ା କାଟୁଛନ୍ତି ସେଥିରେ ପୁରା ଗାଁ ଜଳିଯିବ। ଆଉ ସବୁଠୁ ଡେଞ୍ଜରିୟସ୍ ହେଉଛି ପଲିଟିକ୍ସ ହ୍ୱାଟ୍ସଆପ୍ ୟୁନିଭର୍ସିଟିର। ରାଜନୀତି କଥା ପଚାରନି। ହ୍ୱାଟ୍ସଆପ୍ ୟୁନିଭର୍ସିଟିର ଲୋକମାନେ ଏମିତି ଗପିବେ ଯେମିତି ମୋଦି ଆଉ ନବୀନ ତାଙ୍କର ସାଙ୍ଗରେ ସକାଳେ ବସିକି ବ୍ରସ୍ କରୁଛନ୍ତି। ସେ ତାଙ୍କ ପାଖରେ ସବୁ ଖବର ଥାଏ। କେଉଁଦିନ ପେଟ୍ରୋଲ ରେଟ୍ କମିଲା, କେଉଁଦିନ ପେଟ୍ରୋଲ ରେଟ୍ ବଢ଼ିଲା, କେଉଁଦିନ କେଉଁ ଲ ଲାଗୁ ହେଲା, କେଉଁଦିନ କେଉଁ ଦେଶରେ ୱାର୍ ହେଲା, କିଏ ଡିପ୍ଲୋମାଟିକ୍ ଆପ୍ରୋଚରେ ଆସିଲା, କିଏ ମଲା ଗଲା, ସବୁ ଇଜି। ହ୍ୱାଟ୍ସଆପ୍ ୟୁନିଭର୍ସିଟିରେ ଏଠି ସତ କମ୍ କିନ୍ତୁ ଗପ ଅଧିକା। ଟୋଟାଲ୍ ବୁଲସିଟ୍। ଏଠି ଲୋକ ଖାଇବାକୁ ପାଉନାହାନ୍ତି, କିନ୍ତୁ ଇସ୍ରାଏଲ ଇରାନ ଭିତରେ କିଏ ଜିତିବ ସେଟା ଗ୍ରୁପରେ ଡିସ୍କସନ୍ ଚାଲିଛି। ଆଉ ସେଥିପାଇଁ ଭାଇମାନେ, ହ୍ୱାଟ୍ସଆପ୍ ଖୋଲିଲେ ମୁଣ୍ଡ ଥଣ୍ଡା ରଖ, କାହାରିକୁ ଜ୍ଞାନ ଦିଅନି କି କାହାଠୁ ଜ୍ଞାନ ବି ନିଅନି। ନହେଲେ ଦିନେ ଦେଖିବ ହ୍ୱାଟ୍ସଆପ୍ ୟୁନିଭର୍ସିଟି ଚକ୍କରରେ ତମେ ନିଜେ ବାଇଆ ଚଢ଼େଇ ବୁଲୁଥିବ। ଆଉ ନେକ୍ସଟ ଟାଇମରୁ ଯେବେ ଫରୱାର୍ଡ଼େଡ଼ ଆଜ୍ ରିସିଭ୍ଡ ମେସେଜ ଆସିବ, ଆଗେ ନିଜ ବ୍ରେନରେ ଇନଷ୍ଟଲ୍ କରିବ, ତାପରେ ସେୟାର ବଟନ୍ ପ୍ରେସ୍ କରିବ। ନହେଲେ ହ୍ୱାଟ୍ସଆପ୍ ୟୁନିଭର୍ସିଟିରେ PhD ମିଳିଲେ ରିଏଲ୍ ଲାଇଫ୍ରେ କମନ୍ ସେନ୍ସରେ ବ୍ୟାକଲଗ୍ ଲାଗିଯିବ। ଆଉ ଲାଇକ୍ ସେୟାର ସବସ୍କ୍ରାଇବ୍ କର, ନହେଲେ ଏଇ ଭିଡ଼ିଓକୁ ହ୍ୱାଟ୍ସଆପ୍ ୟୁନିଭର୍ସିଟିରେ ଫେକ୍ ନ୍ୟୁଜ୍ ବୋଲି ଫରୱାର୍ଡ଼ ହେଇଯିବ ସାଙ୍ଗେ ସାଙ୍ଗେ। ରହିଲି, କେମିତି ଲାଗିଲା ଭିଡ଼ିଓ ଜଣେଇବ। ନମସ୍କାର।